ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼, ରାଉରକେଲା। ମଦ ସାମ୍ରାଜ୍ୟ କଂଗ୍ରେସ ସାଂସଦଙ୍କର ସୁରକ୍ଷା ବିଜେଡି ଶାସନ ଓ ପ୍ରଶାସନ। ମଦ ବେପାରୀଙ୍କ ଘରେ ଅଫିସରେ ଆଇଟି ରେଡ୍। 300 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା ଜବତ। ମେସିନରେ ଚାଲିଛି ନୋଟ ଗଣା। ସନ୍ଦେହ ଘେରରେ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତା ଯୋଗେଶ ସିଂ, ଟିଟଲାଗଡ଼ ବିଧାୟକଙ୍କ ସହ ମଦ ବେପାରୀଙ୍କ ଫଟୋ ଭାଇରାଲ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶହ କୋଟିର ନଗଦ କ୍ୟାସ୍ ଜବତ। ମଦ ବେପାରୀଙ୍କ ଘରୁ ବଣ୍ଡଲ ବଣ୍ଡଲ ଟଙ୍କା, ଏତେ ଟଙ୍କା ଯେ ହାତରେ ଗଣିବା ସମ୍ଭବ ହେଲା ନାହିଁ। ମେସିନରେ ଗଣା ହେଲା ଟଙ୍କା। ଏସବୁ ଟଙ୍କା ମଦ ବେପାରୀ ଧୀର ସାହୁ, ସଞ୍ଜୟ ସାହୁ, ଦୀପକ ସାହୁ, ରାଜେଶ ସାହୁଙ୍କର ବୋଲି ଅଭିଯୋଗ ହୋଇଛି। ବିଦେଶୀ ଓ ଦେଶୀ ମଦ କାରବାରରୁ କଳାଧନ ଅର୍ଜନ କରି ଟିକସ ଭାଙ୍ଗିଛନ୍ତି ସାହୁ ଆଣ୍ଡ କୋ। ଏମାନଙ୍କ ଭିତରୁ ଧୀର ସାହୁ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସଦସ୍ୟ। ସାଂସଦ ଧୀର ସାହୁଙ୍କ ମଦ ଫ୍ୟାକ୍ଟ୍ରି ସହ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀସତୀ ଗ୍ରୁପ୍ ଅଫ୍ କମ୍ପାନୀରେ ଚଢ଼ାଉ କରିଛି ଆୟକର ବିଭାଗ। ଓଡ଼ିଶା, କୋଲକାତା ଓ ଝାଡ଼ଖଣ୍ଡର 25 ସ୍ଥାନରେ ହୋଇଛି ଏକକାଳୀନ ଚଢ଼ାଉ। କମ୍ପାନୀର ଏକାଧିକ ଡାଇରେକ୍ଟର ଓ ଏମ୍ଡିଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଓଡ଼ିଶାର ବଲାଙ୍ଗୀର, ଭୁବନେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲାରେ ହୋଇଛି ଆଇଟି ରେଡ୍। କେବଳ ବଲାଙ୍ଗୀରରୁ ଧୀର ସାହୁଙ୍କ ମଦ ଭାଟି ଓ ଭାଟି ମ୍ୟାନେଜର ଅଫିସରୁ ଜବତ ହୋଇଛି 200 କୋଟିରୁ ଅଧିକ ଟଙ୍କା। ସମ୍ବଲପୁରରୁ ବି ରେଡ୍ ବେଳୁ ମିଳିଛି ବେଆଇନ ଟଙ୍କା। ସମ୍ବଲପୁର କ୍ଷେତରାଜପୁର ଥାନା ବଡ଼ବଜାର ଦେଶୀ ମଦ ଭାଟିରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ସେହିପରି ଧନୁପାଲି ଥାନା ଅଞ୍ଚଳର ଏକ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ବି ହୋଇଛି ଆଇଟି ରେଡ୍। ୟା ଭିତରେ ବେଶୀ ଚର୍ଚ୍ଚାରେ ଅଛି ଟିଟଲାଗଡ଼। ଟିଟଲାଗଡ଼ରେ ମଦ ବେପାରୀ ସାହୁ ବ୍ରଦର୍ସଙ୍କ ରହିଛି ଘରୋଇ ସ୍କୁଲ। ମଦ ବେପାରରେ ଏମାନଙ୍କ ଏକଚାଟିଆ ଅଧିକାରୀ ସରକାରୀ ପ୍ରୋତ୍ସାହନରେ ଚଳାଇଥିଲେ ସାମ୍ରାଜ୍ୟ, ଯାହାକୁ ନେଇ ସନ୍ଦେହ ଘେରରେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ। ଏସ୍ଏଚ୍ଏସ୍ ଭୁବନେଶ୍ୱରରେ ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର ରାଜ୍ୟରେ ଚାଲିଥିବା ବଡ଼ ଧରଣର ରେଟ୍କୁ ନେଇ ତର୍ଜମା କରିଛନ୍ତି। ଯେହେତୁ ଆଗାମୀ ଦିନରେ ଯେହେତୁ ଇଲେକ୍ସନ୍ ଆସୁଛେ, ସେ ଆଗରୁ ସେ ପଇସା ବ୍ୟବସ୍ଥା କରାଯାଉଛେ। ମଦ ଆର ପଇସା ଆର ବିଭିନ୍ନ ମନ୍ତ୍ରୀ ଆର ଏମ୍ଏଲ୍ଏର 101% ବିଜେଡ଼ିର ହାତ ଅଛେ। 23-24 ବର୍ଷର ଏମାନେ ମଦ ମାଫିଆର ରିଲେସନ୍ ତ ଅଛେ ହିଁ ଅଛେ ବିଜେଡ଼ିର ସାଙ୍ଗେ। ଏଇ ପଇସା ପଛରେ କିଏ ସେ କଥା ତ ତଦନ୍ତକାରୀ ସଂସ୍ଥା କହିବ, କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଯେ ବିନା ସରକାରୀ ସାହାଯ୍ୟରେ, ବିନା ସରକାରୀ ପ୍ରୋଟେକ୍ସନରେ, ବିନା ପୋଲିସ ସୁରକ୍ଷାରେ କ'ଣ ଶହ କୋଟି ଟଙ୍କା ଜଣେ ଘର ରଖିବା ସମ୍ଭବ କି? ଯେଉଁ କଥା କହୁଛନ୍ତି ଯେ ଏକ୍ସାଇଜ ଯେଉଁ ମାନେ କଥା କହୁଛନ୍ତି, ଏତେ ପଇସା ବଢ଼ିବା ସମ୍ଭବ କି? ତାଙ୍କର ସେ ଇଡି ଆଇଟି ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟ ସେମାନେ କରିବେ, ସେ ବିଷୟରେ ତ ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଅଭିଯୋଗ ତ ଗୁଡ଼ାଏ ଜିନିଷ ଉପରେ ଗୁଡ଼ାଏ ଅଭିଯୋଗ ହୁଏ, କିଏ ଯିଏ ଥିବ ସେ ଭିତରେ ସେ ପଡ଼ିବ ସେ କହିବ ତାଙ୍କ ଉପରେ। ସେପଟେ ସୁନ୍ଦରଗଡ଼ ଓ ରାଉରକେଲାରେ ମଧ୍ୟ ଆଇଟି ରେଡ୍। ମଦ ବେପାରୀ ରାଜକିଶୋର ଜୟସ୍ୱାଲ ଓ ରାଉରକେଲାର କାମେଶ୍ୱର ତିୱାରୀଙ୍କ ଘର ସହ ଅଫିସରେ ବୁଧବାର ଠାରୁ ଆଇଟି ରେଡ୍ ଚାଲିଛି। ମଦ ବେପାରୀଙ୍କ ସହ ବିଜେଡି ନେତା ଯୋଗେଶ ସିଂହଙ୍କ ସମ୍ପର୍କ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। କୋଉ ରାଜ୍ୟ ନେତା କହିଲେ, ମୁଁ ତ ଠୋସ୍ କଥା ମୁଁ କହିଥିଲି ସେହି ସମୟରେ ମଧ୍ୟ, ଯେ XML ଯିଏକି ଯୋଗେଶ ସିଂ ବାବୁଙ୍କର ହାତ ଅଛି ଏବଂ ବିଲେ ମୁଣ୍ଡା ଅଛି ଏବଂ ସର୍ଗିପାଲି ତାଙ୍କ ନିଜ ଗାଁରେ ଯେଉଁ ଭାଟି ଅଛି ସେ ଭାଟି ତାଙ୍କ ଭାଇର ନାଁରେ ଅଛି। ଯଦି ସେ ଆୟକର ଫାଙ୍କି, ଯଦି ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ସେ ଯେଉଁ ଆୟକର ବିଭାଗଙ୍କ ଆଇନ ଅଛି ସେ ଅନୁସାରେ ଦଣ୍ଡିତ ହେବେ, ସେଥିରେ ମୋତେ ଯୋଡ଼ିବାଟା ଠିକ୍ ହୁଅନି ଆଉ ମୋର ମା ବିଷୟରେ କହିବାଟା ଠିକ୍ ହେଲା। ରାଜ୍ୟରେ ମଦର ବନ୍ୟା କରି ଲୋକଙ୍କ ଜୀବନ ଉଜାଡ଼ୁଛନ୍ତି ସରକାର। ଲୋକଙ୍କ ଟିକସରେ ମାଲେମାଲ ହେଉଛନ୍ତି ବେପାରୀ। ସରକାରୀ ପୃଷ୍ଠପୋଷକତାରେ ଓଡ଼ିଶାରେ ଚାଲିଥିଲା କି ବେଆଇନ ମଦ କାରବାର? ବିଜେଡିକୁ ଫଣ୍ଡିଂ କରୁଥିଲେ କି ସାହୁ ବ୍ରଦର୍ସ? ଶହ କୋଟି ଟଙ୍କା ଆସିଲା କେଉଁଠାରୁ? ନୌକର ସାହାଙ୍କ ନିର୍ଦ୍ଦେଶରେ ମଦ ବେପାରୀଙ୍କୁ ଦିଆଯାଉଥିଲା କି ସୁରକ୍ଷା? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।